ତାର କାରଣ ହେଉଛି ଆମମାନଙ୍କର ଦୁର୍ବଳତା ଆମର ଅପାରଗତା ନିଶ୍ଚୟ ରହିଛି ଆଜି ଆମେ ଏଭଳି ଅବସ୍ଥା ହେଉଛି। ବାଲେଶ୍ୱରର ବିପର୍ଯ୍ୟୟ ଓ ତିର୍ତ୍ତୋଲରେ ତୃତୀୟ ସ୍ଥାନକୁ ଯିବା ପରେ ଏମିତି ଢଙ୍ଗରେ ନିଜ ଦୋଷ ସ୍ୱୀକାର କରୁଛନ୍ତି କଂଗ୍ରେସ ମୁଖିଆ। ପୂର୍ବରୁ ହାରିବାକୁ ନିଜର ବିଫଳତା କହି ଆତ୍ମସମୀକ୍ଷା ସହ ତୃଣମୂଳ ସ୍ତରରେ ସଂଗଠନ ମଜବୁତ ପାଇଁ ରୋଡ୍ମ୍ୟାପ୍ କରାଯିବ ବୋଲି କହିଥିଲେ ନିରଞ୍ଜନ। ତେବେ ଦଳର ଦୁଇ ବରିଷ୍ଠ ବିଧାୟକ ସୁରେଶ କୁମାର ରାଉତରାୟ ଓ ତାରା ବାହିନୀପତି ଦଳ ଭିତରେ ଆତ୍ମଘାତୀ କାମ କରିଥିବା ନେତାଙ୍କ କଥା ଉଠାଇ କମ୍ପନ ସୃଷ୍ଟି କରିଥିଲେ। ଆଜି ବି ପୁଣି ନିଜ କଥାକୁ ଦୋହରାଇଛନ୍ତି ସୁର। ଆମ ଦଳରେ ଯେମିତି ଯୋଜନା ଲୋକ ଅଛନ୍ତି ସବୁବେଳେ ଦଳକୁ ହରାଉଛନ୍ତି, ଦଳେ ଆମ କ୍ୟାଣ୍ଡିଡେଟ୍ ବିପକ୍ଷରେ ଯାଇ ପଇସା ଖର୍ଚ୍ଚ କରୁଛନ୍ତି, ପଇସା ନେଲେ ହୋଟେଲରେ ଶୋଇଲେ 11:00 ବେଳକୁ ଉଠିବେ, କେଉଁ ଗାଁକୁ ଗଲେନି ଭୋଟ କରିଦେ ନାହିଁ। ତେବେ ପ୍ରତି ନିର୍ବାଚନରେ ହାରିବା ପରେ ବୁଦ୍ଧି ଶିଖିବା ପରେ କଂଗ୍ରେସ ପିପିଲି ଉପନିର୍ବାଚନର ଢେର ପୂର୍ବରୁ ସଂଗଠନ ମଜବୁତ ପାଇଁ ଅଣ୍ଟା ଭିଡ଼ିଛି। ସ୍ଥାଣୁ ପାଲଟିଥିବା ବ୍ଲକ କମିଟିର ପୁନର୍ଗଠନ ପ୍ରୟାସ ଆରମ୍ଭ କରିଛି ଦଳ। ଏଥିପାଇଁ ପିପିଲର ବ୍ଲକ ଓ ପଞ୍ଚାୟତ କର୍ମକର୍ତ୍ତାଙ୍କ ସହ ଏକ ବୈଠକ କରିଛନ୍ତି ସଭାପତି। ନିର୍ବାଚନ ପୂର୍ବରୁ କିପରି ବ୍ଲକ ଓ ପଞ୍ଚାୟତ ସ୍ତରରେ କମିଟି ଗଠନ ହେବ ସେ ନେଇ କରିଛନ୍ତି ଆଲୋଚନା। ତେବେ ଆଗୁଆ ପ୍ରାର୍ଥୀ ଚୟନ ପାଇଁ କଟକ, ଖୋର୍ଦ୍ଧା ଓ ଭୁବନେଶ୍ୱର ଜିଲ୍ଲା ସଭାପତିଙ୍କ ସହ ଶିବାନନ୍ଦ ରାୟ ଓ ବିପିନ ଦାସଙ୍କୁ ନେଇ ଏକ କମିଟି ବି ଗଠନ ହୋଇଛି। ଏ କମିଟିର ରିପୋର୍ଟ ଅନୁସାରେ ପ୍ରାର୍ଥୀଙ୍କ ନାଁରେ ମୋହର ମାରିବେ ପିସିସି ମୁଖିଆ। ସେପଟେ ପିପିଲି ପାଇଁ 15 ଦିନ ତଳୁ ପ୍ରସ୍ତୁତି ଆରମ୍ଭ ହୋଇଥିବା ବିଜେପି କହିଥିବା ବେଳେ ବିଜେଡି କହିଛି ମହାରଥୀଙ୍କ ପରିବାରର ଜଣକୁ ଟିକେଟ୍ ଦିଆଯିବ। ଆମର ସେଠି କଂଗ୍ରେସ ବି ନାହିଁ, ଜିଲ୍ଲା କଂଗ୍ରେସ କମିଟି ବି ନାହିଁ, ପଞ୍ଚାୟତ କଂଗ୍ରେସ ନାହିଁ, ତେଣୁ ଆକୁ ବର୍ତ୍ତମାନ ପ୍ରସ୍ତୁତ କରାହେଉଛି। ଆସନ୍ତା 8-10 ଦିନ ଭିତରେ ଏସବୁ ସଂଗଠନକୁ ପ୍ରସ୍ତୁତ କରିବି ଏବଂ ଏ ସଂଗଠନ ସରିଲା ପରେ ପିସିସି ତରଫରୁ କମିଟି ତିଆରି ହେବ, ହେଲା ପରେ ପିପିଲି ନିର୍ବାଚନ ପାଇଁ ପ୍ରସ୍ତୁତି। ସାର୍, ବିଜେପି ସେ ବାବଦରେ କାମ ଆରମ୍ଭ କରିସାରିଛି, ପାଖାପାଖି 15 ଦିନ ତଳୁ ସେ କାମ ଆରମ୍ଭ ହୋଇସାରିଛି, କାମ ଆଗକୁ ଆହୁରି ତୀବ୍ର ଗତିରେ ହେବ ହେବ ସେ ସମୟ ଆସିନି, ସେ ତ ଇଲେକ୍ସନ୍ ନୋଟିଫିକେସନ୍ ହେବା ପୂର୍ବରୁ ଜଷ୍ଟ ହେବ ସେ କଥା, କିନ୍ତୁ ଏବେ କାମ ଆରମ୍ଭ ହୋଇସାରିଛି। ସେଠି ଯେଉଁ ଦିଗରେ କାମ ଆରମ୍ଭ ହେବା କଥା ନିର୍ବାଚନ ଦୃଷ୍ଟିକୋଣରୁ ପ୍ରସ୍ତୁତ କରିବା ପାଇଁ, ସେଠି କାର୍ଯ୍ୟକର୍ତ୍ତାଙ୍କ ଭିତରେ ଯେଉଁ ଅଭ୍ୟାସ ଆରମ୍ଭ କରିବା କଥା ସେ ଅଭ୍ୟାସ ଆରମ୍ଭ ହୋଇଛି। ସେଠି କେବଳ ପ୍ରଦୀପ ମହାରଥୀଙ୍କ ପ୍ରତି ଯେଉଁ ସମ୍ମାନ ରହିଥିଲା ଜନସାଧାରଣଙ୍କର, ଆଜିର ଦିନରେ ମଧ୍ୟ ଜନସାଧାରଣଙ୍କର ସେହି ନିଷ୍ପତ୍ତି ଯେ ମହାରଥୀ ପରିବାରର ଜଣେ କାର୍ଯ୍ୟ। 2-2 ଥର ବିଜେପୁର ଉପନିର୍ବାଚନ, ପାଟକୁରା ନିର୍ବାଚନ ଓ କିଛି ଦିନ ତଳେ ହୋଇଥିବା ବାଲେଶ୍ୱର ଉପନିର୍ବାଚନରେ ଦଳ ଅମାନତ ହରାଇଛି। ଏପରିକି 2019 ବିଜେପୁର ଉପନିର୍ବାଚନ ଓ ଏହାପରେ ପାଟକୁରା ଓ ବାଲେଶ୍ୱର ଆସନରେ କଂଗ୍ରେସ ପ୍ରାର୍ଥୀ 10,000 ଭୋଟ ଛୁଇଁ ପାରିନାହାନ୍ତି। 2014 ସାଧାରଣ ନିର୍ବାଚନ ପରେ ହୋଇଥିବା 5ଟି ଯାକ ଉପନିର୍ବାଚନରେ ବିଜେଡି ବାଜିମାତ କରିଛି, କିନ୍ତୁ ବିଜେଡି ଓ ବିଜେପି ଭିତରେ କଡ଼ା ଟକ୍କର ହେଉଥିବା ବେଳେ ରେସ୍ରୁ ବାହାରେ ରହୁଛି କଂଗ୍ରେସ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରଦୀପ୍ତ ଓ ପ୍ରଶାନ୍ତଙ୍କ ସହ ରୋଶନ ରଥ ଓ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।